ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ଆସନ୍ତୁ ଜାଣିବା ଶ୍ରୀ ସାଇ ସଚ୍ଚରିତ ସପ୍ତମ ଅଧ୍ୟାୟରେ ବାବାଙ୍କର କେତୋଟି ଅଲୌକିକ କାହାଣୀ ସମ୍ବନ୍ଧରେ। ଆପଣ ଏଇ ସାଇ ସଚ୍ଚରିତ ସପ୍ତମ ଅଧ୍ୟାୟର ଏ କାହାଣୀ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ସାଇରାମ ଲେଖି କମେଣ୍ଟ କରିଦିଅନ୍ତୁ। ବାବା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବେ। ବାବାଙ୍କର ଯୋଗକ୍ରିୟା। ବାବା ସମସ୍ତ ପ୍ରକାର ଯୋଗ କୌଶଳ ଜାଣିଥିଲେ। ସେଥିରୁ ମାତ୍ର ଦୁଇଟି ଏଠାରେ ଉଲ୍ଲେଖ କରାଯାଉଛି। ନାରୀ ଶୋଧନ କ୍ରିୟା, ଯାହାକୁ ଧୋତି ପୋତି କୁହାଯାଏ। ଏ ପ୍ରକାର କ୍ରିୟା ବାବା ପ୍ରତି 3 ଦିନରେ ଥରେ ଗୋଟିଏ ବରଗଛ ତଳେ କରିଥାନ୍ତି, ଯାହା ମସଜିଦ ଠାରୁ ଅଳ୍ପ କିଛି ଦୂରରେ ଥିଲା। ଥରେ ଲୋକ ଦେଖିଲେ ଯେ ବାବା ପେଟରୁ ସବୁ ନାଡ଼ି, ଅନ୍ତ ଇତ୍ୟାଦି ବାହାର କରି ସେ ସବୁକୁ ଭଲ ଭାବରେ ପରିଷ୍କାର କରି ପାଖରେ ଥିବା ଗଛ ଡାଳରେ ଶୁଖାଇବା ପାଇଁ ରଖିଦେଇଥିଲେ। ଏ କଥାକୁ ପ୍ରମାଣ ଦେବା ପାଇଁ ଶିରିଡ଼ିରେ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଲୋକ ବଞ୍ଚିଛନ୍ତି। ସେମାନେ ଏହାର ସତ୍ୟତାକୁ ପରୀକ୍ଷା କରିଛନ୍ତି। ସାଧାରଣତଃ ଯୋଗକ୍ରିୟାରେ ଏହା ଯେପରି ଭାବେ କରାଯାଏ, ତାହା ବାବାଙ୍କ କ୍ଷେତ୍ରରେ ବିଚିତ୍ର ଓ ଅସାଧାରଣ ବିବେଚିତ ହୁଏ। ଖଣ୍ଡଯୋଗ। ଥରେ ବାବା ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଅଲଗା ଅଲଗା କରି ମସଜିଦରେ ଭିନ୍ନ ଭିନ୍ନ ସ୍ଥାନରେ ଖେଳାଇ ଦେଲେ। ହଠାତ୍ ସେଦିନ ଜଣେ ବ୍ୟକ୍ତି ମସଜିଦକୁ ଆସିଥିଲେ। ସେ ବାବାଙ୍କ ଶରୀରର ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଅତ୍ରତତ୍ର ଖେଳାଇ ହୋଇ ପଡ଼ିଥିବାର ଦେଖି ଅତ୍ୟନ୍ତ ଭୟଭୀତ ହୋଇଗଲେ। ତାଙ୍କର ପ୍ରଥମେ ମନେ ହେଲା ଯେ ବାବାଙ୍କୁ କେହି ହତ୍ୟା କରି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ଫୋପାଡ଼ି ଦେଇଛି। ତେଣୁ ଏ ବିଷୟରେ ଗ୍ରାମର ମୁଖିଆଙ୍କୁ ଖବର ଦେବା ଉଚିତ ହେବ। କିନ୍ତୁ ଏ ବିଷୟରେ ଖବର ଦେଲାବାଲା ହିଁ ପ୍ରଥମେ ଧରା ପଡ଼ିବ। ତେଣୁ ସେ ଏ ବିଷୟରେ ଆଉ କିଛି ନ ଆଗେଇ ଚୁପ୍ ରହିଲେ। ପରଦିନ ସେହି ଭଦ୍ରଲୋକ ମସଜିଦରେ ରହି ବାବାଙ୍କୁ ପୂର୍ବପରି ହୃଷ୍ଟପୃଷ୍ଟ ଓ ସୁସ୍ଥ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ମନେ ହେଲା ଯେପରି ଗତକାଲିର ଘଟଣାଟି ସ୍ୱପ୍ନ ଥିଲା। ବାବା ଖୁବ୍ ଛୋଟବେଳୁ ଯୋଗକ୍ରିୟା କରୁଥିଲେ। ସେ ସେଥିରେ କେତେ ପାରଦର୍ଶିତା ଲାଭ କରିଥିଲେ, ସେ କଥା କେହି ଜାଣନ୍ତି ନାହିଁ। ଚିକିତ୍ସା ପାଇଁ ସେ କାହାଠାରୁ ପଇସାଟିଏ ବି ନିଅନ୍ତି ନାହିଁ। ତାଙ୍କର ସାଧୁତା ଲୋକପ୍ରିୟତା ଦୂର ଦୂରାନ୍ତକୁ ବ୍ୟାପି ଯାଇଥିଲା। ସେ ଅନେକ ଗରିବ ଲୋକଙ୍କୁ ସୁସ୍ଥ କରିଛନ୍ତି। ଏପରି ଜଣେ ସୁବିଖ୍ୟାତ ବୈଦ୍ୟ ଚୂଡ଼ାମଣି ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ ଏବଂ ନିଜେ ଅସହ୍ୟ ବେଦନା ସହ୍ୟ କରି ସର୍ବଦା ଅନ୍ୟମାନଙ୍କର ଉପକାର କରି ଆସିଥିଲେ, ସେମାନଙ୍କୁ ବିପଦରେ ସାହାଯ୍ୟ କରି ଆସିଥିଲେ। ସେ ସବୁବେଳେ ପରୋପକାର ପାଇଁ ଚିନ୍ତିତ ଥିଲେ। ଏ ଯଶ କୀର୍ତ୍ତି ତାଙ୍କର ଲୋକମୁଖରେ ପ୍ରଚାରିତ ହୋଇଥିଲା। ଏଠାରେ ଏପରି ଗୋଟିଏ ଘଟଣା ଲେଖାଯାଉଛି, ଯାହା ବାବାଙ୍କର ସର୍ବବ୍ୟାପକତା ଓ ଦୟାଳୁତାର ପ୍ରମାଣ ଦିଏ। ବାବାଙ୍କ ସର୍ବବ୍ୟାପକତା ଓ ଦୟାଳୁତା। 1910 ମସିହାରେ କାଳୀପୂଜା ଦୀପାବଳି ଦିନ ମଧ୍ୟ ବାବା ଧୁନି ପାଖରେ ବସିଥିଲେ। ସେ ଧୁନିରେ କାଠ ପକାଉଥିଲେ ଏବଂ ହାତ ସେକୁଥିଲେ। ହୁ ହୁ ହୋଇ ଧୁନି ଜଳୁଥିଲା। କିଛି ସମୟ ପରେ ବାବା କାଠ ପକାଇବା ବଦଳରେ ନିଜର ହାତ ଦୁଇଟିକୁ ଧୁନିରେ ପୂରେଇ ଦେଲେ। ଫଳରେ ହାତଟା ଗୁରୁତର ଭାବେ ପୋଡ଼ିଗଲା। ସ୍ୱାମୀ ଓ ଭୃତ୍ୟ ମାଧବ ବାବାଙ୍କୁ ଜୋର କରି ପଛକୁ ଟାଣି ଆଣିଲେ। ମାଧବରାଓ ବ୍ୟାକୁଳ ହୋଇ ବାବାଙ୍କୁ ପଚାରିଲେ, "ଦେବ, ଆପଣ ଏ କ'ଣ କଲେ? କାହିଁକି କଲେ?" ବାବା ତାର ଉତ୍ତରରେ କହିଲେ, "ଏଠାରୁ ଟିକିଏ ଦୂରରେ ଗୋଟିଏ କମାର ଘରର ବୋହୂ ଭାଟିରେ କାମ କରୁଥିଲା। ସେହି ସମୟରେ ତାର ସ୍ୱାମୀ ତାକୁ ଡାକିଲା। ତେଣୁ ସେ ଅଣ୍ଟାରେ ଗୁଡ଼େଇ କରି ବାନ୍ଧିଥିବା ଶିଶୁଟି କଥା ଭୁଲିଯାଇ ଉଠିଗଲା ବେଳେ ସେ ଶିଶୁଟି ଅଗ୍ନିକୁଣ୍ଡରେ ପଡ଼ିଗଲା। ତେଣୁ ଧୁନିରେ ହାତ ପୁରାଇ ଶିଶୁଟିକୁ ଉଦ୍ଧାର କଲି। ମୋର ହାତ ପୋଡ଼ିଯାଇଛି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ଗୋଟିଏ ନିର୍ବୋଧ ଶିଶୁର ପ୍ରାଣ ରକ୍ଷା ହୋଇଗଲା, ସେଇଟି ହେଉଛି ବଡ଼ କଥା। ଓମ୍ ସାଇରାମ।